ବିଳାସପୁର ନାମ ଏକ ଗ୍ରାମରେ ମାୟା ନାମରେ ଗୋଟିଏ ଝିଅ ତା ମା ସରିତା ଓ ବାପା ମାଧବ ସହିତ ରହୁଥିଲା। ମାୟାର ପରିବାର ବହୁତ ଗରିବ ଥିଲେ। ତା ମା ବାପା ମୂଲିଆ ଭାବେ କାମ କରୁଥିଲେ। ବହୁତ କଷ୍ଟରେ ତାଙ୍କ ଘରର ଖର୍ଚ୍ଚ ଚଲାଉଥିଲେ। କିଛି ଦିନ ପରେ ଦୀପାବଳିର ପର୍ବ ଆସିବାକୁ ଯାଉଥିଲା। ଏପଟେ ମାୟାର ବାପା ମାଙ୍କୁ କିଛି ବି କାମ ମିଳୁନଥିଲା। ଗୋଟିଏ ଦିନ ମାୟା ତା ମାକୁ କହିଲା, ମା, ଦୀପାବଳି ଆଗକୁ ଆସିବ। ମା, ନୂଆ ଡ୍ରେସ୍, ବାଣ, ମିଠା ଆଣିବେ ନା ବାପା ମୋ ପାଇଁ? ମୋ ସବୁ ସାଙ୍ଗ ନୂଆ ଡ୍ରେସ୍ ଆଉ ବାଣ ଆଣି ସାରିଲେଣି। ଆମେ ଦୀପ ବି ଜାଳିବା। ମାୟା ତା ମାକୁ ତାର ସବୁ ଇଚ୍ଛା କହୁଥିଲା। ତା କଥା ଶୁଣି ମନେ ମନେ ତା ମା ବହୁତ ଦୁଃଖୀ ହେଇଯାଏ। ଏହା ଶୁଣି ତା ମା ତା ପାଖକୁ ଯାଇ କହେ, ମାୟା, ତୁ ଜାଣିଛୁ ଝିଅ, ତୋ ବାପା ଆଉ ମୁଁ ମୂଲ କାମ କରି ଘର ଚଳଉଛୁ। ଆଉ କିଛି ଦିନ ହେଲା ଆମ ପାଖରେ କିଛି ବି କାମ ନାହିଁ। ଆମ ଭାଗ୍ୟରେ ଅନ୍ୟ ଲୋକ ଭଳି ନାହିଁ। ତଥାପି ଯଦି କୋଉଠୁ କିଛି ମିଳିଲା ତାହେଲେ ତୋ ପାଇଁ କିଛି ଆଣିବି ଝିଅ। ମାୟା ତାର ମାର କଥା ଶୁଣି ମନ ଖରାପ କରେ ଆଉ ପାଖରେ ଥିବା ଗଛ ତଳେ ବସେ। ମାୟାକୁ ଦେଖି ସରିତା ତାର ମନ ଦୁଃଖ ହେଇଯାଏ। ଗୋଟିଏ ଦିନ ମାୟା ସେଇ ଗଛ ତଳେ ବସିଥାଏ। ସେହି ସମୟରେ ଗୋଟିଏ ଝିଅ ରୂପାଲି ମାୟା ପାଖକୁ ଆସି କହେ, ତମେ ଏଠି ଏକା କାହିଁକି ବସିଛ? ତମେ ଯଦି ପାରିବ ତ ଆମ ସହିତ ଖେଳି ପାରିବ। ମୁଁ ତମ ସହିତ ଖେଳି ପାରିବି ନାହିଁ। ମୁଁ ଗରିବ ପରିବାରର ଆଉ ତମେ ଧନୀ ପରିବାରର ଲାଗୁଛ। ତମ ବାପା ମା ମୋ ସହିତ ଖେଳିବାର ଦେଖିଲେ ପାଟି କରିବେ। କଣ? ସେ ଆମକୁ କଣ ପାଇଁ ପାଟି କରିବେ? ତମେ ଗରିବ ଏଇଥିପାଇଁ? ଏମିତି କିଛି ନାହିଁ। ଗରିବ ଲୋକ ବି ତ ପରିଶ୍ରମ କରି ଧନୀ ହେଇପାରିବ। ରୂପାଲିର କଥା ଶୁଣି ମାୟା ତା ସହ ସାଙ୍ଗ ହେଇଯାଏ। ଖେଳିବା ପରେ ରୂପାଲି ମାୟାକୁ ଦୀପାବଳି ଦିନ ତା ଘରକୁ ଡାକେ। ଏହା ଶୁଣି ମାୟା ଖୁସି ହେଇଯାଏ। ମାୟା ଘରେ ପହଞ୍ଚିଲା ପରେ ତା ମାକୁ ରୂପାଲି କଥା କହେ। ମା, ମତେ ରୂପାଲି ଦୀପାବଳି ଦିନ ତା ଘରକୁ ଡାକିଛି। ମୁଁ ଯାଇପାରିବି ନା ମା? ଝିଅ, ଆମେ ତ ଗରିବ ଲୋକ। ତୁ ସେଠାକୁ ଯିବା ରୂପାଲିର ବାପା ମାଙ୍କୁ ଭଲ ଲାଗିବ ନାହିଁ। ସରିତା ମାୟାକୁ ବୁଝାଉଥାଏ। ହେଲେ ମାୟା ଜିଦ୍ କରୁଥାଏ। ରୂପାଲି ମତେ ଡାକିଛି, ମୁଁ ଯିବି ମାନେ ଯିବି। ମାୟାର ଜିଦ୍ ଦେଖି ତା ମା କହେ, ଅଛି ଯା। ମାୟା ଦୀପାବଳି ଦିନ ଗୋଟେ ପୁରୁଣା ଡ୍ରେସ୍ ପିନ୍ଧି ରୂପାଲିର ଘରକୁ ଯାଏ। ରୂପାଲି ମାୟାକୁ ଦେଖି ବହୁତ ଖୁସି ହେଇଯାଏ। ସେତେବେଳେ ରୂପାଲି ମାକୁ କହେ, ମା ଶୁଣ ନା, ଏ ହେଉଛି ମାୟା, ମୋ ସାଙ୍ଗ। ରୂପାଲିର ମା ସଙ୍ଗୀତା ଆଉ ତା ବାପା ସମୀର ମାୟାକୁ ଦେଖି ଟିକେ ହେଲେ ବି ଖୁସି ହଉନଥିଲେ। ମାୟା ଗରିବ ଝିଅ ବୋଲି ତା ବେଶ ପୋଷାକରୁ ଜଣା ପଡୁଥିଲା। ଆଉ ରୂପାଲି କୋଉ ବି ଗରିବ ସହ ସାଙ୍ଗ ହଉ, ଏହା ତା ମା ବାପାଙ୍କୁ ପସନ୍ଦ ନୁହେଁ। ରୂପାଲିର ବାପା ରୂପାଲିକୁ ଗୋଟେ କୋଣକୁ ନେଇ ଆଉ କହିଲେ, ରୂପାଲି, ତତେ କେତେଥର କହୁଛି ଗରିବ ପିଲାଙ୍କ ସହ ସାଙ୍ଗ ହେବୁନି ବୋଲି। ତୁ ଜାଣିନୁ ଝିଅ, ପ୍ରଥମେ ତ ଧନୀ ବାବୁଙ୍କ ସହ ସାଙ୍ଗ ହୁଅନ୍ତି, ତାପରେ ତାଙ୍କ ଘରୁ ଚୋରି କରନ୍ତି। ରୂପାଲି ଆଉ ତାର ବାପା କଥା ଦୂରରେ ଥିବା ମାୟା ଶୁଣିଲା ଆଉ ତାକୁ ବହୁତ ଖରାପ ଲାଗିଲା। ତାକୁ ତା ମାଙ୍କ କଥା ମନେ ପଡ଼ିଲା ଆଉ ସେଠାରୁ ସେ ମନ ଦୁଃଖରେ ଚାଲିଯାଏ। ଏପଟେ ରୂପାଲି ବି ସମୀର ଆଗରେ କିଛି ବି କହିପାରେ ନାହିଁ ଆଉ ବାହାରକୁ ଆସି ସେ ବାଣ ଫୁଟାଉଥାଏ। ସେତେବେଳେ ବାହାର ପଟୁ ରକେଟ ବାଣଟି ଆସି ରୂପାଲିର ଗୋଡ଼ ତଳେ ପଡ଼ିଥାଏ। ରୂପାଲିକୁ ଏକଥା ଜଣା ନଥାଏ। ସେତେବେଳେ ମାୟା ଜୋରସେ ଦୌଡ଼ି ଆସି ରୂପାଲିକୁ ଠେଲି ଦିଏ ଆଉ ମାୟା ପାଖରେ ହିଁ ସେ ବାଣ ଫୁଟିଯାଏ। ଏହି ଶବ୍ଦ ଶୁଣି ସବୁ ବାହାରକୁ ଆସନ୍ତି। ବାଣ ଫୁଟିବା ଯୋଗୁ ମାୟାର
ଗୋଡ଼ ଖଣ୍ଡିଆ ହୋଇଯାଏ। ରୂପାଲି ମାୟାକୁ କିଛି କହିବା ଆଗରୁ ସମୀର ରୂପାଲିକୁ କହେ, ରୂପାଲି ମୋ ଝିଅ, ତତେ କିଛି ହୋଇନି ତ? ବାପା, ଆଜି ଯଦି ମାୟା ନଥାନ୍ତା ତ ମୋର କିଛି ନା କିଛି ହେଇଥାନ୍ତା। ସେ ମୋ ଜୀବନ ବଞ୍ଚେଇଛି। ତାପରେ ସମୀର ମାୟା ଆଡ଼କୁ ଦେଖେ ଆଉ କହେ, ମାୟା, ତତେ ମୁଁ ଏତେ ଖରାପ କହିଲି, ହେଲେ ବି ତୁ ରୂପାଲିର ଜୀବନ ବଞ୍ଚାଇଲୁ। ରୂପାଲି ହେଉଛି ମୋ ସାଙ୍ଗ, ତାକୁ ବଚାଇବା ମୋର କର୍ତ୍ତବ୍ୟ। ସେତେବେଳେ ସମୀର ନଜର ମାୟାର ଖଣ୍ଡିଆ ଉପରେ ପଡ଼େ। ମାଲିକ ନାଇଁ ଝିଅ, କାକା ବୋଲିକି ଡାକ। ତୁ ମୋର ତ ବହୁତ ଖଣ୍ଡିଆ ହୋଇଯାଇଛି। ଚାଲ ଘର ଭିତରକୁ, ମୁଁ ଏବେ ଡାକ୍ତରକୁ ଡାକୁଛି। ଝିଅ ମାୟା, ଝିଅ ମାୟା, ତୁ ମୋତେ କ୍ଷମା କରିଦିଏ। ମୁଁ ତୋତେ ବହୁତ ଭୁଲ ବୁଝୁଥିଲି। ସମୀର ତା ଭୁଲ ଯୋଗୁଁ ପସ୍ତେଇବାକୁ ଲାଗେ। ଏବେ ରୂପାଲି ମା ବାପା ମାୟାକୁ ସବୁ ସାରା ମିଠା, ନୂଆ ଡ୍ରେସ୍ ଆଉ ବାଣ ବି ଦେଲେ। ଏସବୁ ଦେଖି ମାୟା ବହୁତ ଖୁସି ହେଇଯାଏ ଆଉ ଘରକୁ ଚାଲିଯାଏ। ଘରକୁ ଯାଇ ଦେଖେ ତ ତା ମା ଉଦାସ ହେଇ ବସିଥାଏ। ସେ ତା ପାଖକୁ ଯାଇ କହେ, ମା, ବାପା, ଦେଖ ନା, ସମୀର କାକା ମୋତେ ନୂଆ ଡ୍ରେସ୍, ମିଠା, ବହୁତ ବାଣ ବି ଦେଇଛନ୍ତି। ମାୟାର ମା ମାୟାକୁ ଖୁସି ଦେଖି ବହୁତ ଖୁସି ହୁଏ। ହେଲେ ମାୟାର ଖଣ୍ଡିଆ ଦେଖି ବ୍ୟସ୍ତ ହୋଇ ପଚାରେ, ଆରେ ଝିଅ, ଏ କ'ଣ ହୋଇଛି ତୋର? ମାୟା ସବୁ ଘଟିଥିବା ଘଟଣାକୁ କହେ। କେମିତି ସେ ରୂପାଲିକୁ ବଞ୍ଚେଇଲା ବେଳେ ତାର କେମିତି ଖଣ୍ଡିଆ ହୋଇଥିଲା। ସେହି ସମୟରେ ରୂପାଲି ତା ମା ବାପା ସହିତ ମାୟାର ଘରକୁ ପହଞ୍ଚିଲେ। ମାଲିକ, ଆପଣ ଆମ ଘରେ? ମାଧବ ତମ ଝିଅ? ଅତି ସାହସ ଅଛି ଆଉ ବହୁତ ସ୍ୱାଭିମାନ ବି। ଆଜି ମୋ ରୂପାଲିର ଜୀବନ ବଞ୍ଚେଇଲା। ମୁଁ କହୁଛି ତୁମେ ସମସ୍ତେ ଆମ ସହ ଦୀପାବଳି ପାଳନ କର। ସରିତା ଏହା ଶୁଣି ଖୁସି ହେଇଯାଏ। ଏହା ତାଙ୍କର ପ୍ରଥମ ଦୀପାବଳି ଥିଲା। କାହିଁକି ନା ଆଜି ତାଙ୍କ ଘରେ ମିଠା, ଉପହାର ଓ ନୂଆ ପୋଷାକ ଥିଲା। ତାପରେ ସେମାନେ ସମସ୍ତେ ମିଶି ଦୀପାବଳି ପାଳନ କଲେ। ଏକ ଘଞ୍ଚ ଜଙ୍ଗଲ ଭିତରେ ଛୋଟିଆ ଗୁମ୍ଫାଟିଏ ଥାଏ। ସେହି ଗୁମ୍ଫାରେ ରହୁଥିଲେ ଦଳେ ଠେକୁଆ। ସେଇ ଠେକୁଆଙ୍କ ମୁଖିଆ ଥିଲା ମିକୁ ଠେକୁଆ। ମିକୁ ଠେକୁଆ କଥା ସମସ୍ତେ ମାନନ୍ତି। ଆରେ ସାଙ୍ଗମାନେ, ସମସ୍ତେ ଶୁଣ। ମୁଁ ଶୁଣିବାକୁ ପାଇଲି ଏହି ଜଙ୍ଗଲକୁ ବଡ଼ ବଡ଼ ପଶୁ ଆଉ ଶିକାରମାନେ ପ୍ରବେଶ କରିଲେଣି। ସେଥିପାଇଁ ଆମକୁ ସତର୍କରେ ରହିବାକୁ ପଡ଼ିବ। ହଁ, ଆଉ ଗୋଟିଏ କଥା ଶୁଣ। ଆଜିଠୁ ଆମେ ସମସ୍ତେ କେହି ବି ସନ୍ଧ୍ୟା ହେବା ପର୍ଯ୍ୟନ୍ତ ବାହାରେ ରହିବା ନାହିଁ। ସନ୍ଧ୍ୟା ହେବା ପୂର୍ବରୁ ସମସ୍ତେ ଖାଦ୍ୟ ସଂଗ୍ରହ କରି ଗୁମ୍ଫାକୁ ଚାଲି ଆସିବା। ହଁ ମୁଖିଆ ଭାଇ, ଆଜିଠୁ ଆମେ ସେଇଆ ହିଁ କରିବା। ସେଇଦିନଠୁ ଠେକୁଆମାନେ ତାଙ୍କ ମୁଖିଆର କଥା ମାନି ସକାଳୁ ଖାଦ୍ୟ ସଂଗ୍ରହ ପାଇଁ ବାହାରନ୍ତି ଆଉ ସନ୍ଧ୍ୟା ହେବା ପୂର୍ବରୁ ଖାଦ୍ୟ ସଂଗ୍ରହ କରି ଗୁମ୍ଫାକୁ ଫେରନ୍ତି। ଦିନକର କଥା, ଦିନେ ସବୁ ଠେକୁଆ ମାନେ ଘାସ ଚରୁଥିବା ସମୟରେ ଗୋଟିଏ ଶିକାରୀ ସେଠାକୁ ଆସି ପହଞ୍ଚିଲା। ଠେକୁଆମାନେ ଶିକାରୀକୁ ଦେଖି ବହୁତ ଭୟଭୀତ ହୋଇଗଲେ। ଭୟରେ ଥରହର ହୋଇ କହିଲେ, ଆରେ ଭାଇମାନେ, ଏବେ ଆମେ କ'ଣ କରିବା? ଏ ଶିକାରୀ ତ ଆମକୁ ଶିକାର କରିଦେବ। ମୁଖିଆ ଭାଇ, ଶିକାରୀ କବଳରୁ ଆମକୁ ବଞ୍ଚାଅ। ଆରେ ମୁଁ କ'ଣ କରିବି? ମୁଁ ବି ତ ତୁମ ଭଳି ଗୋଟିଏ ଠେକୁଆ। ମୁଁ ବାଘ କି ସିଂହ ହୋଇଥିଲେ ଶିକାରୀ କବଳରୁ ତୁମକୁ ରକ୍ଷା କରିଦେଇଥାନ୍ତି। ହେଲେ ଏବେ ଉପାୟ ନାହିଁ। ଯଦି ମରିବା, ସମସ୍ତେ ମିଶିକି ମରିବା। ଏତିକି କହି ସବୁ ଠେକୁଆମାନେ ଶିକାରୀକୁ ଦେଖି ବହୁତ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଶିକାରୀଟିର ଉଦ୍ଦେଶ୍ୟ ସେଇଆ ନଥିଲା। ଶିକାରୀଟି କୋମଳ ସୁନ୍ଦର ଠେକୁଆମାନଙ୍କୁ ଦେଖି ସ୍ନେହରେ ଗେଲ କରିବାକୁ ଆସିଥିଲା। ଆରେ ଠେକୁଆମାନେ, ତୁମେ କେହି ବି ଡର ନାହିଁ। ମୁଁ ତୁମମାନଙ୍କର କିଛି ବି କ୍ଷତି କରିବି ନାହିଁ। ମୁଁ ତୁମମାନଙ୍କର ସୁନ୍ଦର ଚେହେରାକୁ ଦେଖି ସ୍ନେହ କରିବାକୁ ଚାଲି ଆସିଲି। ହଉ, ତୁମେମାନେ ଯାଅ ଘାସ ଚର, ମୁଁ ଯାଉଛି ମୋ ଶିକାର ଖୋଜିବା ପାଇଁ। ଏହା କହି ଶିକାରୀଟି ସେଠୁ ଚାଲି ଆସିଲା। ଆମେ ତ ପୁରା ଡରି ଯାଇଥିଲୁ।
ଏହାପରେ ସେମାନେ ପୁଣି ଘାସ ଚରିବାରେ ଲାଗିଲେ। ଧୀରେ ଧୀରେ ସନ୍ଧ୍ୟା ହେଲା। ସବୁ ଠେକୁଆମାନେ ଗୁମ୍ଫାକୁ ଯିବାକୁ ଲାଗିଲେ। ହେଲେ ସେତେବେଳେ ଗୋଟେ ଠେକୁଆକୁ ବହୁତ ଜୋରରେ ଶୋଷ ଲାଗିଲା। ଆଉ ଶୋଷ ସମ୍ଭାଳି ନ ପାରି ଆଉଟୁ ପାଉଟୁ ହେଉଥାଏ। ଦୂରରେ ଥିବା ଏକ ପୋଖରୀ ପାଖକୁ ପାଣି ପିଇବାକୁ ଚାଲିଗଲା। ସେତେବେଳକୁ ଗୋଟିଏ ବିଲୁଆ ନିରାଶ ହୋଇ ସେହି ପୋଖରୀ କୂଳକୁ ଆଡ଼କୁ ଆସୁଥାଏ। ଏତିକି କହି ବିଲୁଆ ପୋଖରୀ କୂଳକୁ ଗଲା। ହଠାତ୍ ସେ ଦେଖିଲା ଗୋଟିଏ ଠେକୁଆ ସେଇ ପୋଖରୀରୁ ପାଣି ପିଉଛି। ଠେକୁଆକୁ ଦେଖି ବିଲୁଆ ଭାରି ଖୁସି ହେଇଗଲା। ସେ ମନେ ମନେ ଖୁସିରେ ଭାବିଲା, ଯାହା ହେଉ ଆଜି ଗୋଟେ ବଢିଆ ଶିକାରଟେ ମିଳିଗଲା। ସେ ନିଜକୁ ଧନ୍ୟ ମନେ କରି ସେ ଠେକୁଆ ଉପରକୁ ଝାମ୍ପ ପକାଇଲା ଆଉ ତାକୁ ମାରି ନିଜର ପେଟ ଶାନ୍ତ କରିଲା। ଏହାପରେ ବିଲୁଆ ନିଜର ପେଟ ଶାନ୍ତ କରି ତା ଗୁମ୍ଫାକୁ ଚାଲିଲା। ତାପରେ ତା ପରଦିନ ହେଇଗଲା। ବିଲୁଆ ପୁଣି ପୋଖରୀ କୂଳ ଆଡ଼କୁ ଚାଲିଲା। ଠେକୁଆମାନେ ମଧ୍ୟ ସକାଳୁ ସକାଳୁ ଘାସ ଚରିବା ପାଇଁ ଆସି ଯାଇଥିଲେ। ବିଲୁଆ ସେଇ ପୋଖରୀ ପାଖରେ ଛପି ରହିଲା। ଠେକୁଆର କଅଁଳିଆ ମାଂସ ଖାଇବା ପାଇଁ ବିଲୁଆର ମନ ଆକାଶରେ ଉଡୁଥାଏ। କିଛି ସମୟ ଭିତରେ ଦୁଇଟି ଠେକୁଆ ପାଣି ପିଇବାକୁ ସେଇ ପୋଖରୀକୁ ଆସିଲେ। ଆରେ ବାଃ, ଅତି ସୁନ୍ଦର। ଦୁଇଟି ଠେକୁଆ ଖାଇବାକୁ ମିଳିବ। ଆଜି ତ ବହୁତ ମଜା ଜମିଯିବ। ଦୁଇଟି ଠେକୁଆ ପାଣି ପିଉଥିବା ସମୟରେ ପଛରୁ ବିଲୁଆଟି ଛପି ଛପି ଆସି ଦୁହିଁଙ୍କ ଉପରେ ମାଡ଼ି ବସିଲା ଆଉ ତାକୁ ମାରି ନିଜର ପେଟ ପୂଜା କଲା। ଆଉ ସନ୍ଧ୍ୟା ହେବା ପୂର୍ବରୁ ତା ଘରକୁ ଚାଲିଗଲା। ବିଲୁଆ ତ ପାଟିର କଅଁଳିଆ ଠେକୁଆ ମାଂସ ବାଜିଥିବାରୁ ତାକୁ ଆଉ ଅନ୍ୟ ଶିକାର ରୁଚୁ ନଥିଲା। ସେ ଏମିତି ପ୍ରତିଦିନ ସେ ପୋଖରୀ କୂଳକୁ ଆସେ ଆଉ ଡଉଲ ଡାଉଲ ଠେକୁଆକୁ ଶିକାର କରି ତା ପେଟ ପୂଜା କରେ। ଏମିତି ଭାବେ ବିଲୁଆ ଠେକୁଆ ଶିକାର କରି ଚାଲିଲା। ଦିନକୁ ଦିନ ଠେକୁଆ ମାନଙ୍କର ସଂଖ୍ୟା କମିବାରେ ଲାଗିଲା। ଠେକୁଆ ମାନଙ୍କର ସଂଖ୍ୟା କମିବାକୁ ଠେକୁଆ ମାନେ ଭୟଭୀତ ହୋଇଯାଇଥିଲେ। ଦିନେ ରାତିରେ ଠେକୁଆ ମାନଙ୍କର ସଭା ବସିଲା। ସଭାରେ ମୁଖିଆ ସହିତ ସବୁ ଠେକୁଆ ମାନେ ଥିଲେ। ଶୁଣ ଭାଇମାନେ, ଦିନକୁ ଦିନ ଆମ ସଂଖ୍ୟା କମିବାରେ ଲାଗିଲାଣି। ଆମ ସଂଖ୍ୟା କେମିତି କମୁନି? ସବୁ ଠେକୁଆ ମାନେ ମରୁଛନ୍ତି କି ହଜୁଛନ୍ତି, ଏଯାଏ କିଛି ଧରା ପଡୁନି। ଏଣୁ ଆମକୁ ସତର୍କ ହେବାକୁ ପଡିବ। ହଁ ମୁଖିଆ ଭାଇ, ଆମେ ମାନଙ୍କର ସଂଖ୍ୟା କମିବାରୁ ମତେ ବହୁତ ଡର ମାଡ଼ିଲାଣି। ଆମ ମାନଙ୍କର ବି କେବେ ନା କେବେ ପାଳି ପଡିଯିବ। ଆମେ ଆଉ କେତେ ସତର୍କରେ ରହିବା? ଆମ ବଂଶ ଯିଏ ବୁଡାଉଛି ତାର ପତା କରିବାକୁ ପଡିବ। ମତେ ଲାଗୁଛି ସେ ଦିନ ସେ ଶିକାରୀ ଆମକୁ ସ୍ନେହ କରୁଥିଲା, କିନ୍ତୁ ମତେ ଲାଗୁଛି ଏ କାମ ସେ ଶିକାରୀ ହିଁ କରୁଥିବ। ସଠିକ କଥା ନ ଜାଣି କାହା ବିରୁଦ୍ଧରେ କହିବା କଥା ନୁହେଁ। ଏହା ବି ହୋଇପାରେ ବନ୍ୟଜନ୍ତୁ ଶିକାର କରିବା ଲାଳସାରେ ରହିଥାଇପାରନ୍ତି। ତେଣୁ ଆମେ ସମସ୍ତେ ଆଉ କିଛି ଦିନ ପଦାକୁ ବାହାରିବାନି। ଏହି ଗୁମ୍ଫା ଭିତରେ ରହି ଯେତିକି ଖାଦ୍ୟ ଥିବ ସେତିକି ଖାଇ ଚଳିଯିବା। ଏମିତି କଲେ କୌଣସି ବନ୍ୟଜନ୍ତୁ ଯଦି ଆମ ଲାଳସାରେ ଥିବ, ତାହେଲେ ଆମକୁ ନ ପାଇ ଅନ୍ୟ ଜଙ୍ଗଲକୁ ଚାଲିଯିବ। ମୁଖିଆର କଥା ମାନି ସମସ୍ତେ ତାହା କଲେ। ତାର ଦିନ ସକାଳୁ କେହି ପଦାକୁ ବାହାରିଲେ ନାହିଁ।
ବିଲୁଆଟିଏ ସେମିତି ଆସି ଅପେକ୍ଷା କରିଥାଏ। ସକାଳରୁ ସନ୍ଧ୍ୟା ହୋଇଗଲା, ହେଲେ କେହି ବି ଠେକୁଆ ନ ଆସିବାରୁ ସେ ଭୋକରେ ମନ ମାରି ତା ଗୁମ୍ଫାକୁ ଚାଲିଗଲା। ଏମିତି କିଛି ଦିନ ପର୍ଯ୍ୟନ୍ତ ଚାଲିଲା। ଆଉ କିଛି ଦିନ ହେଲାଣି ଠେକୁଆ ମାନେ କଣ ଆଉ ଦେଖା ଯାଉନାହାନ୍ତି। ଠେକୁଆ ମାନେ ଜାଣିଗଲେ ନା କଣ? ନା ନା, ଆଉ ଭୋକରେ ରହି ହଉନି। କାଲି ତାଙ୍କୁ ଗୁମ୍ଫାକୁ ଯାଇ ସିଧା ସମସ୍ତଙ୍କୁ ଶିକାର କରିବି। ସକାଳ ହଉ ହଉ ବିଲୁଆ ଠେକୁଆ ମାନଙ୍କର ବାସ୍ନା ବାରି ବାରି ସିଧା ଯାଇ ଗୁମ୍ଫାରେ ପହଞ୍ଚିଗଲା। ଏକାଥରେ ଦଳେ ଠେକୁଆଙ୍କୁ ଦେଖି ବିଲୁଆର ମନ ପୁରା ଖୁସି ହୋଇଗଲା। ଆଉ ବିଲୁଆକୁ ଦେଖି ଠେକୁଆ ମାନେ ମଧ୍ୟ ଜାଣିଗଲେ ଯେ ସେଇ ଆମ ବଂଶ ବୁଡ଼ାଇବାରେ ଲାଗିଛି। ମୋ ଆଖି ଆଜି କଣ ନ ଦେଖିଲା। ଏକାଥରକେ ଦଳେ ଠେକୁଆ। ଯଦି ଏ ସବୁ ଠେକୁଆ ମାନେ ଯଦି ଶିକାର ହେବେ ତାହେଲେ ମୁଁ ଧନ୍ୟ ହୋଇଯିବି। ଆରେ କି ଠେକୁଆ ମାନେ, ତୁମେ ଏଇ କିଛି ଦିନ ହେଲା କଣ ପଦାକୁ ବାହାରୁ ନଥିଲ? ଆଜି ତମ ମାନଙ୍କୁ ଦେଖି ମୋ ପାଟିରୁ ଲାଳ ଗଡ଼ିଲାଣି। ଆଜି ସମସ୍ତଙ୍କୁ ଶିକାର ହେବ। ଆରେ ଭାଇମାନେ, ଏବେ ଆମେ କଣ କରିବା? ସେ ବିଲୁଆ ତ ଆମକୁ ମାରି ଖାଇଯିବ। ଧୀରେ ଶୁଣ ସମସ୍ତେ, ଏଇଟା ଡରିବାର ସମୟ ନାହିଁ। ଏଇଟା ଆମକୁ ଡରେଇବାର ସମୟ। ଏବେ ଆମେ ଡରିଯିବା, ସେ ବିଲୁଆ ଆମକୁ ମାରି ଦେବ। ଏବେ ଆମକୁ କିଛି ବୁଦ୍ଧି ପାଞ୍ଚିବାକୁ ପଡ଼ିବ। ବିଲୁଆକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ସେଥିମଧ୍ୟରୁ ମିକୁ ନାମକ ଏକ ଠେକୁଆଟି ଭୟଭୀତ ନ ହୋଇ ବିଲୁଆକୁ ସାମ୍ନା କରିବାକୁ ଲାଗିଲା। ଆରେ ତମେ ମାନେ କଣ ଫୁସୁରୁ ଫାସୁରୁ ହଉଛ? ମୁଁ ବହୁତ ଦିନ ଭୋକରେ ରହିଲିଣି, ହେଲେ ଆଉ ନାହିଁ। ଆଜି ସମସ୍ତଙ୍କୁ ମାରି ଖାଇବି। ଆରେ ବିଲୁଆ ଭାଇ, ଆମେ ଜାଣିପାରୁଛୁ ତମେ ବହୁତ ଦିନ ହୋଇ ଭୋକରେ ରହିଲଣି, ହେଲେ ଆମକୁ ଖାଇବା ତମ ଭାଗ୍ୟରେ ନାହିଁ। ଭାଗ୍ୟରେ ନାହିଁ? ହଁ, ଆମେ ସମସ୍ତେ ରୋଗରେ ପଡ଼ିଛୁ। ଆମେ ସମସ୍ତ ମହାମାରୀ ରୋଗ ହୋଇଛି। ତମେ ଯଦି ଏଇନା ଆମକୁ ଖାଇବ ତାହେଲେ ତମକୁ ବି ସେଇ ରୋଗ ଡେଇଁ ପଡ଼ିବ। କିନ୍ତୁ କଣ କରିବୁ, ଆମେ ବି ଚାହୁଁଛୁ ଆମ ରୋଗ ଭଲ ହୋଇଯିବ। ତମେ ଆମକୁ ଖାଇବ। ଯଦି ତମେ ଆମକୁ ଗୋଟିଏ ଜାଗାରୁ ଚେରମୂଳି ଆଣି ଦିଅନ୍ତ, ଆମେ ସେ ଚେରମୂଳିକୁ ଖାଇ ଭଲ ହୋଇଯାଆନ୍ତୁ, ତାପରେ ଆମକୁ ଖାଆନ୍ତ। ସେଇଟା ତୁମ ଉପରେ ନିର୍ଭର କରେ। ଏମିତି କଥା। ସମସ୍ତେ ଶୁଣ, ମୁଁ ତୁମମାନଙ୍କର ଖାଇବା ପାଇଁ କିଛି ବି କରିପାରେ। କୁହ ମତେ କେଉଁଠି ସେ ଚେରମୂଳି ମିଳିବ? ବିଲୁଆ ଭାଇ, ଆମ ଜଙ୍ଗଲର ଶେଷ ଭାଗ ନଦୀ କୂଳରେ ଏକ ଗଛ ଥିବ। ସେଇ ଗଛ କୋରଡ଼ରେ କିଛି ଚେରମୂଳି ଥିବ। ତୁମେ ସେଇ ଚେରମୂଳି ଆଣି ଦିଅ, ଆମେ ତାକୁ ଖାଇ ରୋଗମୁକ୍ତ ହେବୁ। ତମେ ଆମକୁ ତାପରେ ଖାଇବ। ଆରେ ମୁଁ ଶୁଣିବାକୁ ପାଇଥିଲି ଜଙ୍ଗଲର ଶେଷ ଭାଗରେ ଗୋଟିଏ ଶିକାରୀଟିଏ ରହୁଛି। ନାଇଁ ନାଇଁ, ମତେ ଯେମିତି ହେଲେ ସେ ଶିକାରୀକୁ ଚକମା ଦେଇ ଗଛ କୋରଡ଼ରୁ ଚେର ଆଣିବାକୁ ପଡ଼ିବ। ଆରେ ଠେକୁଆ ମାନେ, ମୁଁ ଯାଉଛି ତମମାନଙ୍କ ପାଇଁ ଚେରମୂଳି ନେଇକି ଆସିବି। ତାପରେ ବିଲୁଆ ଚେରମୂଳି ଆଣିବା ପାଇଁ ଜଙ୍ଗଲର ଶେଷ ଭାଗକୁ ଚାଲିଲା। ବିଲୁଆ ଯାଇ ଗଛ ମୂଳରେ ପହଞ୍ଚିଗଲା। ସେ ଗଛ ଆଡ଼କୁ ଲକ୍ଷ୍ୟ କରି ଦେଖେ ତ ସେଇ ଗଛର କୋରଡ଼ ବହୁତ ଛୋଟ ଥିଲା। ତଥାପି ବିଲୁଆ କିଛି ନ ଭାବି ନିଶ୍ଚିନ୍ତ ଚେରମୂଳି ଆଣିବା ପାଇଁ ସେଇ ଗଛ କୋରଡ଼ରେ ଭିତରେ ମୁଣ୍ଡ ପୁରାଇଲା। ଯା ହଉ, କେତେ କଷ୍ଟରେ ମୁଣ୍ଡଟା ଏ କୋରଡ଼ ଭିତରେ ପଶିଲା। ଏଇଠି ତ କାହିଁ କିଛି ଚେରମୂଳି ନାହିଁ। ଏ ଠେକୁଆ ମାନେ ମତେ ଠକିଦେଲେ ନା କଣ? ଆରେ ଚେରମୂଳି ତ ପାହାଡ଼ ଉପରେ
ସେଇ ଭିତରୁ ବାହାରି ପାରିଲା ନାହିଁ। ଆଉ ନାହିଁ। ମୁଁ ଲୋଭରେ ପଡ଼ି କିଛି ବି ଜାଣିପାରିଲି ନାହିଁ। ନିଜ ନିଜ ମରଣ ମୁହଁକୁ ଚାଲି ଆସିଲି। ଆଜି ସେ ଶିକାର କରିଦେବ। ବିଲୁଆଟି କାନ୍ଦି କାନ୍ଦି ମନ ଦୁଃଖରେ ଭାଙ୍ଗି ପଡ଼ିଲା। ବିଲୁଆ ଆଜି ଲୋଭରେ ସେ ଆଜି ମରଣ ମୁହଁରେ ପଡ଼ିଲା। କିଛି ସମୟ ଭିତରେ ଶିକାରୀଟି ସେଠାକୁ ପହଞ୍ଚି ପଡ଼ିଲା। ବିଲୁଆକୁ ଦେଖି ସେ ଭାରି ଖୁସି ହେଇଗଲା। ଆରେ ବାଃ, ଯା ହଉ ଆଜି ଗୋଟେ ବଢ଼ିଆ ଶିକାରଟେ ମିଳିଛି। ଲାଗୁଛି ଏ ବିଲୁଆଟି ଏଠି ଫସି ଯାଇଛି। ଆଜି ୟାର ମାଂସ ଆଉ ତାର ଛାଲକୁ ବିକ୍ରି କରି ବଢ଼ିଆ ପଇସା ପାଇବି। ହଁ, ତାପରେ ଶିକାରୀ ବିଲୁଆକୁ ମାରି ତା ଛାଲ ବିକିବା ପାଇଁ ତାକୁ ଧରି ସେଇଠୁ ଚାଲିଗଲା।